ଯୋଉ ଆୟୋଜନ କରୁଛି, କରୋନା ଯୋଦ୍ଧା ସମ୍ମାନ ଯୋଉ ସମାରୋହଟି କରୁଛି, ୟା ବିଷୟରେ ଆପଣଙ୍କର ମତାମତଟା କ'ଣ? ଏଟା ଠିକ କରୁଛନ୍ତି ୟା ଭୁଲ? ଭଲ ଉଦ୍ୟୋଗ, କାରଣ ପ୍ରାଣୀମାନଙ୍କୁ ସେବା କରିବା ପାଇଁ ଉତ୍ସାହିତ କରିବା, ଏଇଟା ହେଉଛି ଗୋଟେ ଧର୍ମ। ସେବା ହେଉଛି ସବୁଠୁ ବଡ଼ କର୍ମ। ମନୁଷ୍ୟ ବଞ୍ଚି ରହେ ନିଜର କର୍ମ ପାଇଁ। ସେ କର୍ମ ସବୁବେଳେ ବାସିବା କଥା। ତେଣୁ ବାସନା ଯୋଉଟା, ବାସେ ଶବ୍ଦଟାକୁ ଓଲଟେଇ ଦେଲେ ହେଉଛି ସେବା। ପାଞ୍ଚଟା ବ ମଣିଷ ଜୀବନ ପାଇଁ ନିହାତି ଆବଶ୍ୟକ: ବହୁ, ବିଭବ ଏବଂ ବାତ୍ସଲ୍ୟତା ଏବଂ ପ୍ରେମ। ଏ ପାଞ୍ଚ ଯେତେବେଳେ ଏକତ୍ର ହେଇଯାଏ, ସେତେବେଳେ ମଣିଷଟି ବାସେ। ତେଣୁ ବାସେକୁ ଓଲଟେଇ ଦେଲେ ହେଉଛି ସେବା। ସେବା ହେଉଛି ମନୁଷ୍ୟ ଜୀବନର ନିର୍ଦ୍ଧାର୍ଯ୍ୟ କର୍ମ ଏବଂ ଶ୍ରେଷ୍ଠ କର୍ମ, ଯାହାକି ମନୁଷ୍ୟକୁ ମଣିଷ ଭାବରେ ଗଢ଼ି ତୋଳେ। ତ ଏଇ ଯୋଉ ଆପଣଙ୍କର ଯୋଉ ବର୍ତ୍ତମାନ ଚାଲିଛି ବିଶ୍ୱବ୍ୟାପୀ ମହାମାରୀ କରୋନା, ୟା ବିଷୟରେ ଆପଣ କଣ ଦେବେ ସନ୍ଦେଶ ଓଡ଼ିଶାବାସୀଙ୍କୁ ବା ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ କଣ ସନ୍ଦେଶ ଦେବେ? କରୋନା ଏକ ଭୂତାଣୁ ଜନିତ, ସ୍ପର୍ଶଜନିତ ଦୋଷ। ତେଣୁ ସେ ତାକୁ ପ୍ରତିରୋଧ କରିବା, ତା ପାଇଁ କୌଣସି ଔଷଧ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନୁହେଁ ବା କୌଣସି ଭ୍ୟାକ୍ସିନେସନ ପ୍ରକ୍ରିୟା ତା ପାଇଁ ଉପଲବ୍ଧ ହେଇପାରି ନାହିଁ। ତେଣୁ ଆମେ ନିଜେ ନିଜେ ସଜାଗ ରହିଲେ, ପ୍ରତିରୋଧ କରିପାରିଲେ କରୋନା ଜୀବାଣୁ ସଂକ୍ରମଣକୁ ଆମେ ରୋକିପାରିବା। ତେଣୁ ତା ପାଇଁ ବିଭିନ୍ନ ପଦକ୍ଷେପ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସାମାଜିକ ସ୍ତରରେ ଏବଂ ନିଜ ପାରିବାରିକ ସ୍ତରରେ ଏବଂ ନିଜ ସ୍ତରରେ ନିହାତି ଆବଶ୍ୟକ। ଆପଣମାନେ ସଦା ସର୍ବଦା ଦିନକୁ 20-25 ଥର ଲେଖାଏଁ ହାତ ଧୋଇବେ ଏବଂ ନିଜର ନିଜର ତୁଣ୍ଡି ପିନ୍ଧିବେ, ମୁଖରେ ମୁଖା ବାନ୍ଧିବେ। ବାହାରକୁ ଅତି ଆବଶ୍ୟକ ନହେଲେ ବାହାରକୁ ବାହାରିବେ ନାହିଁ। ସବୁବେଳେ 1 ମିଟରର ବ୍ୟବଧାନ ରଖିବେ। ଏଇଟା ହେଉଛି, ଏତିକି ପାଳନ କରିପାରିଲେ ଆମେ କରୋନା ରୋଗକୁ, ତାର ସଂକ୍ରମଣକୁ ପ୍ରତିରୋଧ କରିପାରିବା ଏବଂ ଏକ ସୁସ୍ଥ ରାଜ୍ୟ, ସୁସ୍ଥ ଦେଶ, ସୁସ୍ଥ ପୃଥିବୀ ଗଠନ କରିପାରିବା। ଆମେ ଯେହେତୁ ଉତ୍କଳବାସୀ, ଆମେ ଯେହେତୁ ଉତ୍କଳୀୟ, ଆମ ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ ଆମେ ପ୍ରତି କଥାଟାକୁ ନିରାଶ୍ରୟ ମା ଜଗଦୀଶ ରକ୍ଷ। ତେଣୁ ବର୍ତ୍ତମାନ ଜଗନ୍ନାଥ ଜିତିବେ, କରୋନା ହାରିବ, ଏ ବିଶ୍ୱାସ ଆପଣଙ୍କର ଅଛି କି ନାହିଁ, ସେଇଟା ଟିକେ କୁହନ୍ତୁ। ନିଶ୍ଚିତ। ପ୍ରଭୁ ଜଗନ୍ନାଥ ଓଡ଼ିଶାର ଥାନ୍ତି। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତା। ପୃଥିବୀ ସୃଷ୍ଟିରେ ଯେତେ ଦେଶ ଅଛି, ଏ ଦେଶମାନଙ୍କ ମଧ୍ୟରେ ଭାରତ ହେଉଛି ଶ୍ରେଷ୍ଠ ଦେଶ ଏବଂ ଦେଶ ଭିତରେ ଉତ୍କଳ ଭଳି ରାଜ୍ୟ ନାହିଁ। ଉତ୍କଳ ହେଉଛି ସବୁଠୁ ମୋ ନାଁ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, କରୋନା ଯୋଦ୍ଧା ସମ୍ମାନ, ଏଇ ଯୋଉ ବର୍ତ୍ତମାନ ଆମର ଦିଆଯାଉଛି, ଜାଳିମଙ୍ଗଳା ସାହିତ୍ୟ ସଂସଦ ଓଡ଼ିଶା କଟକ ତରଫରୁ ଦିଆଯାଉଛି, ଏହାର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ କଣ ଟିକେ କହିବେ? ଆମେମାନେ ଦୀର୍ଘ 73 ଦିନ ହେବ କେବଳ କଟକ ସହର ନୁହେଁ କି ଭାରତରେ ନୁହେଁ କି ସାରା ବିଶ୍ୱରେ ଯେଉଁ ମହାମାରୀ କରୋନା ରୋଗ ବ୍ୟାପିଛି, ତାହା ଆମ ସମସ୍ତଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି କରିଛି। ଏଇ ଯେଉଁ ଆତଙ୍କ ସୃଷ୍ଟି କରିଛି, ସମସ୍ତେ ବର୍ତ୍ତମାନ ନିଜ ଜୀବନକୁ ବିପନ୍ନ ମନେ କରୁଛନ୍ତି। ପ୍ରତିଟି ମୁହୂର୍ତ୍ତରେ ନିଜକୁ ଗୋଟେ ଅସହାୟ ମନେ କରୁଛନ୍ତି। ଏ ସମୟରେ ମନୋବଳ ଭାଙ୍ଗି ଯାଇଥିବା ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ, ଲୋକମାନଙ୍କୁ ଠିକ୍ ଭାବରେ ରାସ୍ତା ଦେଖାଇବା ପାଇଁ ଏବଂ ସେମାନେ କିଭଳି ଭାବରେ ଏ କରୋନା ନିକଟରୁ ଦୂରରେ ରହିବେ ଏବଂ ନିଜକୁ ସୁସ୍ଥ ରଖିପାରିବେ, ସେଥିପାଇଁ ଆମେମାନେ ଏକ ସ୍ୱତନ୍ତ୍ର ପ୍ରୟାସ ଆୟୋଜନ ବିଷୟରେ ଆପଣ କଣ କହିବେ? ଆପଣଙ୍କ ମତାମତ କଣ ରଖିବେ? ଏ ଯେଉଁ ଆୟୋଜନ କରିଛନ୍ତି କି କୋଭିଡ ଯୋଦ୍ଧାଙ୍କ ପାଇଁ ଗୋଟେ ଉତ୍ସାହ, ଏନକରେଜମେଣ୍ଟ କରିବା ପାଇଁ ଗୋଟେ ଜିନିଷ ଯେ କି ସମସ୍ତଙ୍କର ଗୋଟେ କୋଭିଡ ପାଇଁ ଯୁଦ୍ଧ ହଉ, ଯେ କି କୋଭିଡ ଇଏ ପୃଥିବୀ ପୃଷ୍ଠରୁ ଦୂରେଇ, ଏଇ ମନୋଭାବ ନେଇକି ସେ ତାହେଲେ ଆପଣଙ୍କର କଣ ବାର୍ତ୍ତା ରହିବ ଯେ ଏ କୋଭିଡ-19 ଆମ ଦେଶରୁ ଯିବ ବା ରାଜ୍ୟରୁ ଯିବ? ଆପଣଙ୍କର ବାର୍ତ୍ତା କଣ ରହିବ? ବାର୍ତ୍ତା ତିନୋଟି ଜିନିଷ ରହିଛି। ଗୋଟିଏ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜର, ହାତ ଭଲ ଭାବରେ ହାତ ଧୁଅନ୍ତୁ। ଆପଣଙ୍କ ମତରେ ନିଶ୍ଚିତ ଭାବରେ କରୋନା ଏ ଦେଶରୁ ନିଶ୍ଚିତ। ନିଶ୍ଚିତ ଭାବରେ ନିଶ୍ଚିହ୍ନ ହେବ? ନିଶ୍ଚିତ ଦୂରେଇ ଯିବ। ଧନ୍ୟବାଦ। ସମସ୍ତ